अष्टम श्रेणी विज्ञान शस्य उत्पादन और परीचा परीक्षा उपयोगी प्रश्नोत्तर भाग एक संक्षिप्त टिप्पणी अच्छा फसल कौन कौश प्रकार उद्भिद को गोटी स्थान रे उत्पादन और अधिक मात्र चास को फसल जाए एगुड़ी का साधारणतः तीन प्रकार जथा खाद्यशस्य पनपर और फल अच्छा कहल खरिफ फसल वर्षा बर्षादिन अर्थात जुन मास रु सेप्टेम्बर मास पर्यन्त चासो फसल को खरिफ फसल कु धान मका सोबिन बादाम कपा इत्यादि यहाँ गोटे गोटे उदाहरण अटे यह साधारणत वर्षा दिन करे रबि फसल शीत दिन अर्थात अक्टोबर मासहरू मर्च मास पर्यन्त चासो फसलको रवि फसल को फसल कु ଗହମ ବୁଟ ମଟର ସୋରିଷ ରାଶି ଇତ୍ୟାଦି ଏହାର ଗୋଟେ ଗୋଟେ ଉଦାହରଣ ଶୀତଦିନେ ସାଧାରଣତଃ ଏହି ଖରିଫ୍ ଫସଲ ଏଇ ରବି ଫସଲ ଚାଷ କରାଯାଏ ପିଲାମାନେ ଆଚ୍ଛା କୃଷି ପ୍ରଣାଳୀ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ ଏହି ପ୍ରକାର କାର୍ଯ୍ୟ ପ୍ରଣାଳୀକୁ କୃଷି ପ୍ରଣାଳୀ କୁହାଯାଏ विभिन्न प्रकार कृषि प्रणाली गुडिक मृत्तिका प्रस्तुति मञ्जी बुणा खत ओ सार प्रयोग जलसेचन अनाबना गछ दमन ओ अमल संरक्षण अर्थात अर्थात् चासो सि संरक्षण आरम्भ गरिक मृत्तिका प्रस्तुति पर्यन्त अर्थात मृत्तिका प्रस्तुति प्रथमे कही ठुलो आरम्भ विभिन्न सोपान जो दिइसे गरिएस कृषि प्रणाली कुरा ଆଚ୍ଛା ପାରମ୍ପରିକ ମଞ୍ଜି ବୁଣା ଉପକରଣ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା କାହାଳି ମୁହଁରେ ଢଳା ହୋଇଥିବା ମଞ୍ଜିଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବାର ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି ଏହି ଯନ୍ତ୍ର ଦ୍ୱାରା ମଞ୍ଜିଗୁଡ଼ିକ ସମାନ ଭାବେ ଠିକ୍ ଦୂରତା ଓ ସମାନ ଗଭୀରତାରେ ପଡ଼ିଥାଏ ମଞ୍ଜିଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ ସମୟ ଓ ମଜୁରୀ ମଧ୍ୟ ଅଳ୍ପ ଖର୍ଚ୍ଚ ହୁଏ ଏଥିପାଇଁ ଖତ ଓ ସାର ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ ଖତ ସାଧାରଣତଃ ଏହି ଖଣିଜ ପୋଷକଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଆବଶ୍ୟକ ସାର ଏକ ଅଜୈବ ଲବଣ ହୋଇଥିବା ବେଳେ ଖତ ଗୁଡ଼ିକ ପ୍ରାକୃତିକ ପଦାର୍ଥ ହୋଇଥାଏ ଆଚ୍ଛା ରାସାୟନିକ ସାର ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ଗୁଡ଼ିକ ବହୁ ପରିମାଣରେ ରହିଥାଏ ରାସାୟନିକ ସାର ଗୁଡ଼ିକ କଳକାରଖାନାରେ ପ୍ରସ୍ତୁତି ହୋଇଥାଏ ୟୁରିଆ ଆମୋନିୟମ୍ ସଲଫେଟ୍ ସୁପର ସଲଫେଟ୍ ପଟାସ୍ ଏନ୍ପିକେ ଇତ୍ୟାଦି ଏହାର ଗୋଟିଏ ଗୋଟିଏ ଉଦାହରଣ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ ଏହା ମୃତ୍ତିକା ପ୍ରଦୂଷଣର ଏକ କାରଣ ଅଟେ ଆଚ୍ଛା ଖତ ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ ଏହା ଜମିରେ ପ୍ରସ୍ତୁତ ହୁଏ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ ଖତ ରାସାୟନିକ ସାରଠାରୁ ଉନ୍ନତ କାରଣ ଏହା ମୃତ୍ତିକାର ଜଳ ଧାରଣ କ୍ଷମତାକୁ ବଢ଼େଇଥାଏ ମୃତ୍ତିକା ଗଠନରେ ଉନ୍ନତି କରେ ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ ଫଳରେ ଗ୍ୟାସ୍ ବିନିମୟ ହୁଏ ଓ ମୃତ୍ତିକାର ଅଣୁଜୀବ ସଂଖ୍ୟା ମଧ୍ୟ ବଢ଼ିଥାଏ ଜଳସେଚନ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ ଖରାଦିନେ ଜଳସେଚନର ମାତ୍ରା ଅଧିକ ହେବା ଆବଶ୍ୟକ କାରଣ ଏହା ଦ୍ୱାରା ଜମିର ଆଦ୍ରତା ବୃଦ୍ଧି ପାଏ ଆଚ୍ଛା ଛିଞ୍ଚା ପଦ୍ଧତି ଛିଞ୍ଚା ପଦ୍ଧତି ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ ଏହି ପଦ୍ଧତିରେ ଗଛ ପାଖରେ ବା ଉପରେ ନୋଜଲ ଦ୍ୱାରା ବର୍ଷା ହେବା ଭଳି ପାଣି ଛିଞ୍ଚଡ଼ା ପଡ଼େ ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ ବୁନ୍ଦା ପଦ୍ଧତି ହଁ ଏଠି ଏହି ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ ଫଳ ଗଛ ବଗିଚା ଓ ଅନ୍ୟାନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ୍ ଉପଯୋଗୀ ଆଚ୍ଛା ତୃଣକ ଦେବ ନା ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଯାଇଥାନ୍ତି ଏହି ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ ଏହି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବା ପଦ୍ଧତିକୁ ତୃଣକ ଦମନ କୁହାଯାଏ ସାଧାରଣତଃ ତୃଣକ ମାରି ବ୍ୟବହାର ଦ୍ୱାରା ତୃଣକ ଦମନ କରାଯାଏ ଟୁ ଫୋର୍ ଡି ଏହାର ଗୋଟିଏ ଉଦାହରଣ ଅଟେ ଏଇଟା ଗୋଟେ ତୃଣକ ମାରି ପିଲାମାନେ আচ্ছা পার্থক্য দর্শাও খরি ফসল আর রবি ফসল হ্যাঁ বর্ষা দিনে চাষ করা যাওয়া ফসল কু খরিফ ফসল কুয়া যায় ঠিক সেমি শীত দিনে চাষ করা যা ফসল কু রবি ফসল যায়। আচ্ছা খরিফ ফসল কেবে সেপ্টেম্বর পর্যন্ত চাষ করা রবি ফসল অক্টোবর মাছ রু মার্চ মাছ পর্যন্ত চাষ করা যাই থাকে କେତେକ ଖରିଫ୍ ଫସଲର ଉଦାହରଣ ହେଲା ଧାନ ମକା କପା ଇତ୍ୟାଦି ଏହାର ଗୋଟେ ଗୋଟିଏ ଉଦାହରଣ ସେମିତି ରବି ଫସଲର ଉଦାହରଣ ଗହମ ବୁଟ ମଟର ଇତ୍ୟାଦି ଏହାର ଗୋଟେ ଗୋଟେ ଉଦାହରଣ ସେମିତି ରାସାୟନିକ ସାର ଆଉ ଖତ ହଁ ରାସାୟନିକ ସାର ଏକ ଅଜୈବିକ ଲବଣ ଖତ ଏକ ଜୈବିକ ପଦାର୍ଥ ଦୁଇ ନମ୍ବର ଏହା କାରଖାନାରେ ତିଆରି ହୁଏ କିନ୍ତୁ ଖତ ଏହା ଜମିରେ ପ୍ରସ୍ତୁତି କରାଯାଏ ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦିଏ ନାହିଁ କିନ୍ତୁ ଖତ ମୃତ୍ତିକାକୁ ହ୍ୟୁମସ୍ ଦିଏ ଏହା ଏକ ପୋଷକରେ ପରିପୂର୍ଣ୍ଣ ଏଥିରେ ଉଦ୍ଭିଦର ଉଦ୍ଭିଦର ପୋଷକର ପରିମାଣ ଅପେକ୍ଷାକୃତ କମ୍ ଖତରେ ପିଲାମାନେ ସେମିତିକା ରାସାୟନିକ ସାର ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରେ ନାହିଁ କିନ୍ତୁ ଏଥିରେ ଖତରେ କ'ଣ ହୁଏ ଏହା ଉପକାରୀ ଅଣୁଜୀବର ସଂଖ୍ୟା ବୃଦ୍ଧି କରିଥାଏ ଖତଟାକୁ ଆମେ ସାଧାରଣତଃ ପ୍ରାକୃତିକ ଉପାୟରେ ଏହା ଜମିର ଉର୍ବରତାକୁ ବଢ଼େଇଥାଏ ଜମିର ପ୍ରଡ଼କ୍ଟିଭିଟି ବା ତାର उत्पादन क्षमता को मध्य बढ़ाई था, कि रासायनिक सार भी बढ़ई था, कि रासायनिक रे बहुत क्षति घटे थाए पे तेणुक रासायनिक सार अपेक्षा खत जमीपाई अधिक उपयोगी किंतु खतरे गोटे जिनस विभिन्न पोषक द्रव्य कम बेसी ही रही था। ছিঞ্চা পদ্ধতি ও বুন্দা পদ্ধতি ছিঞ্চা পদ্ধতি কমিটিা বর্ষা পরিকা পড় কিন্তু বুন্দা পদ্ধতি কমিটিা বুন্দা বুন্দা হয়ে গাছ মূলের পাড়ি পড়ে থাকে আচ্ছা পার্থক্য চাল দেখা সমতল স্থানের এই পদ্ধতি অবলম অবলম্বন অসমতল স্থানের এই পদ্ধতি অবলম্বন করা যাই থাকে ছিঞ্চা পদ্ধতি পিলা মানে কিন্তু বুন্দা পদ্ধতি জল অভাব থাক অঞ্চলের এই পদ্ধতি অবলম্বন করা ଛିଞ୍ଚା ପଦ୍ଧତି ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ଜଳ ଗଛ ଉପରେ ପଡ଼ିଥାଏ ବୁନ୍ଦା ପଦ୍ଧତିରେ କେମିତି ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛ ମୂଳରେ ପଡ଼ିଥାଏ ଛିଞ୍ଚା ପଦ୍ଧତି ଫଳ ବଗିଚା ଚା କଫି ଇତ୍ୟାଦି ଚାଷ ପାଇଁ ଏହି ଛିଞ୍ଚା ପଦ୍ଧତିକୁ ଅବଲମ୍ବନ କରାଯାଇଥାଏ କିନ୍ତୁ ବୁନ୍ଦା ପଦ୍ଧତି ଫଳ ଗଛ ବଗିଚା ଓ अन्य गछ मूल जलसेचन पनि यही पद्धति अवलम्बन गरी थाए बुन्दा पद्धति रे विशेष जल नष्ट हुए हुने वर्तमान चाल शून्य स्थान पेला पूरण पहिला खाद्यु शक्ति को जीव ड्यासपै करे शारीरिक क्रिया क्रियापू उपयोग अच्छा दुई नम्बर चाल देखा खपूर्व दस हजार वर्ष पर्यंत लोक मैले जाजावर भावे जीवन जापन गरुतबर्ष पर्यन्त न दस हजार वर्ष पर्यंत पर तीन नंबर चल देखि कि प्रकार गोट उद्भिद गोटिए स्थान उत्पादन ओ अधिक मत्रे को फसल वर्षा दिने फसल को चासो फसलको कम कहला हाँ खरीफ फसल को कहा जाए पांच नंबर शीत दिने चास करा जति हाँ, फसल को डैश कहा जाए हाँ यह को रबी फसल कहा जाए पिलाई खरीफ फसल को साधारणतः डैश पर्यंत चास करा जाए केम पर्यंत चास करा जाए कहला ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଷ କରାଯାଏ ବର୍ଷା ଦିନେ କରାଯାଏ ଶସ୍ୟ ଉତ୍ପାଦନ ପୂର୍ବରୁ ଶସ୍ୟ ଉତ୍ପାଦନ ପୂର୍ବରୁ ଡ୍ୟାସ୍ ହେଉଛି ପ୍ରାଥମିକ ସୋପାନ ପ୍ରଥମେ କ'ଣ କରିବା ଆମେ ମୃତ୍ତିକା ପ୍ରସ୍ତୁତି କରୁନା ଡ୍ୟାସ୍ ଏବଂ ଡ୍ୟାସ୍ କୃଷକର ବନ୍ଧୁ ଅଟନ୍ତି ହଁ ଅଣୁଜୀବ ଓ ଜିଆ ଯାହା ମାଟିର ମାଟିକୁ ଉର୍ବର କରିଥାନ୍ତି ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ହଳ କରିବା କୁହାଯାଏ ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ କ'ଣ କୁହାଯାଏ ମାଟି ଟେଳା ମଞ୍ଜି ବୁଣିବା ପୂର୍ବରୁ ମାଟିର ଡ୍ୟାସ୍ ଠିକ୍ ରହିବା ଆବଶ୍ୟକ ବତର ଠିକ୍ ରହିବା ଆବଶ୍ୟକ ବହୁ ପୁରାତନ କାଳରୁ ଜମି କର୍ଷଣ ସାର ବୁଣିବା ଏବଂ ଅନାବନା ଘାସ ଉପାଡ଼ିବାକୁ ହଳ କୁହାଯାଉଥିଲା ହଳ କରାଯାଉଥିଲା ଲଙ୍ଗଳରେ ଥିବା ତ୍ରିଭୁଜାକାର ଲୁହା ପ୍ଲେଟ୍କୁ ଡ୍ୟାସ୍ କୁହାଯାଏ ଲଙ୍ଗଳ ମୁଣ୍ଡା କୁହାଯାଏ ଲଙ୍ଗଳର ଲମ୍ବା ଅଂଶଟିକୁ ଡ୍ୟାସ୍ କୁହାଯାଏ କହିଲ ପିଲା ହଁ ଇସ लङ्गर धरा धर जाउ अंशको ड्यास कुन कुनै कष्ट बिहन ठाउँ भल करिवा अलगाक ड्यास एक उत्कृष्ट उपाय कहिला ह प्रथम पाके देउ जोगुकास्य खराब फसल ପାଣିରେ ଭସା ପଦ୍ଧତି ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ ଡ୍ୟାସ୍ ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା କାହାଳୀ ସଦୃଶ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ୟାସ୍ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଏ ଡ୍ରିଲିଂ ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ अतिरिक्त भावना प्रयोग ताकु ड्यास कुरा खत ओ सार प्राकृतिक उपाय उपय आमे सारको प्रयोग गरिपर कम्बा प्राकृतिक खत कु